ବିଜେପି ସହିତ ଯୋଗାଯୋଗ ଅଛନ୍ତି, ସେମାନେ ପାର୍ଟି ଚେଞ୍ଜ କରିପାରନ୍ତି, ତେଣୁ ଆଗକୁ ବିଜେଡି ଆଉ ରହିବ। ସରୋଜ ପାଢ଼ୀ ହେଉଛନ୍ତି ଜଣେ ମାନନୀୟ ବିଧାୟକ। ଆମେ ଗତ କିଛି ଦିନ ତଳେ ଆମେ ସ୍ପଷ୍ଟ ଭାବେ ଦେଖିଲେ ଯେ ସେ ଫୋନ୍ କରିକିରି ସେ ଧମକଉଛନ୍ତି କିଛି ବାଲି ମାଫିଆଙ୍କୁ ଯେ ସେମାନେ କେମିତି ପଇସା ଦିଅନ୍ତୁ ତାଙ୍କୁ। ଆମେ ଭାବୁଥିଲୁ ଯେ ଏ ଜିନିଷ ଦେଖିଲା ପରେ ଯେତେବେଳେ ସର୍ବସାଧାରଣରେ ଲୋକ ଦେଖୁଛନ୍ତି ତାଙ୍କ ଉପରେ ଦଳ ଆକ୍ସନ୍ ନେବ। ଆମେ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଏମିତି ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କୁ କ'ଣ ନିୟୋଜିତ କରିଛି କି, ଯେ ଯାଇକିରି MLA ମାନଙ୍କୁ କେଉଁଠି କ'ଣ କିଣିବେ କି MLA ମାନଙ୍କୁ କେଉଁଠୁ କ'ଣ ପ୍ରଲୋଭିତ କରିବେ। ଆମେ ଆଶ୍ଚର୍ଯ୍ୟ ଜଣେ ବିଧାୟକ ଯିଏ ସମସ୍ତ ପ୍ରକାର ନିୟମ କାନୁନକୁ ଖାତିର ନ କରିକିରି ଚାନ୍ଦା ମାଗୁଥିବାର ଭିଡ଼ିଓ ସାରା ଓଡ଼ିଶାରେ ଖେଳୁଛି, ସେ ଭଳିଆ ବିଧାୟକ ସିଏ କହିବେ ଯେ ନାଇଁ କିଛି ବିଧାୟକ ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ। ଏବଂ ମୁଁ ତ କହିବି ଯେ ସରୋଜ ବାବୁଙ୍କ ଉପରେ ଆକ୍ସନ୍ ନେବା ପରିବର୍ତ୍ତେ ଯେ ସିଏ ଗଣତନ୍ତ୍ରକୁ କଳୁଷିତ କରୁଛନ୍ତି, ସେଭଳିଆ ଲୋକକୁ ଆପଣ କହିବେ ଯେ ସିଏ ଷ୍ଟେଟମେଣ୍ଟ ଦେଇକରି ବଞ୍ଚିବା ପାଇଁ ଚେଷ୍ଟା କରିବେ, ମୁଁ କେବଳ ନିନ୍ଦା କରିପାରିବି। ଏଇ ଜିନିଷ ଏଟାକୁ ସତ୍ୟତା ନାହିଁ। ଶୁଣନ୍ତୁ, ମୋତେ ମାନେ ପଏଣ୍ଟ ହେଉଛି ଯେ ଜଣେ ବ୍ୟକ୍ତି ବିଶେଷ ତାଙ୍କର ଛବି ସାରା ଓଡ଼ିଶା ଦେଖିଲା ଯେ ସେ ଲୋକଙ୍କଠୁ ଚାନ୍ଦା ମାଗୁଛନ୍ତି ଧମକେଇକିରି, ସେଭଳିଆ ବ୍ୟକ୍ତିତ୍ୱଙ୍କର ଷ୍ଟେଟମେଣ୍ଟକୁ ନା ଗଣମାଧ୍ୟମ ଗୁରୁତ୍ୱ ଦେବା ଦରକାର, ନା ଆମେମାନେ ତାକୁ କେବେ ଗୁରୁତ୍ୱ ସହ କେବେ ଦେଖୁ। ଆମେ ଖାଲି ଏତିକି ଚାହୁଁଛୁ ଯେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଜଣେ ବିଧାୟକ ଯିଏ ବିଧେୟ କରିବା ଦରକାର ସେ ଚାନ୍ଦା ମାଗିବାରେ ବ୍ୟସ୍ତ, ସେଭଳିଆ ବିଧାୟକର ଷ୍ଟେଟମେଣ୍ଟରେ ପ୍ରତିକ୍ରିୟା ରଖିବା, ମୁଁ ତ ଭାବୁନାହିଁ ବିଜୁ ଜନତା ଦଳ ଭଳିଆ ଗୋଟେ ସଫଳ ଦଳ ସେ ବିଷୟରେ କୌଣସି ଚିନ୍ତା କରିବାର ଆବଶ୍ୟକ ଅଛି। ଆଶା କରିବା ଭାରତୀୟ ଜନତା ପାର୍ଟି ଏଭଳି ଚାନ୍ଦା ମାଗୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଇମିଡିଏଟ୍ ଆକ୍ସନ୍ ନେବାର ସମୟ ଆସିଛି। ବାହାରେ ଖୋଲା ଛାଡ଼ୁଛନ୍ତି, ସେଥିପାଇଁ କେଉଁଠି ବାଲି ମାଫିଆଙ୍କୁ ଆଗରୁ ଚାନ୍ଦା ମାଗୁଥିଲେ, ହୁଏତ ଆଉ କାହା ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି। କିଛି ଲୋକ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ନିଜେ ବଞ୍ଚିବେ ବୋଲି, ସେଥିପାଇଁ ଗଣମାଧ୍ୟମର ସାହାରା ନେଇ କିଛି ଷ୍ଟେଟମେଣ୍ଟ ଦେଲେ ସେ ଆଶା କରୁଛନ୍ତି ପ୍ରତିକ୍ରିୟା ତା ଉପରେ ଆସିବ, ଯେଉଁଥିରେ ସେ ଟିକେ କିଛି ଦିନ ବଞ୍ଚିବେ। ମୁଁ କିନ୍ତୁ ଭାବୁଛି କେଉଁଠି ଚାନ୍ଦା ମାଗୁଥିବେ, କେଉଁଠି ଯାଇକରି ଖଣ୍ଡା ବୁଲାଉଥିବେ, ଏ ଟାଇପ୍ର ବିଧାୟକଙ୍କର ଷ୍ଟେଟମେଣ୍ଟ ଉପରେ ପ୍ରତିକ୍ରିୟା ଦେବାର ଉଚିତ ନୁହେଁ। ତାର କାରଣ ହେଉଛି ଦଳ ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ଦଳ ଆକ୍ସନ୍ ନ ଦେଇ ଯେଉଁ ଖୋଲା ଛାଡ଼ୁଛନ୍ତି, ଆଜି ବାଲି ମାଫିଆକୁ ମାଗୁଛନ୍ତି, କାଲି ଗୋରୁ ମାଫିଆକୁ ମାଗିବେ, ଏଇଟା ହେଉଛି ତାଙ୍କର ତତ୍ତ୍ୱ, ଯେଉଁ ତତ୍ତ୍ୱ ଲୋକେ ବୁଝିଲେଣି।